ଉଦଳାର ଡିଆଇ ଅଫିସ୍ ଛକ ନିକଟରେ ଖୋଲିଲା ଏମ୍ଆଇ ମୋବାଇଲର ଷ୍ଟୋର। ଉଦ୍ଘାଟନ କଲେ ଉଦଳାର ଥାନା ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସଦର ମହକୁମା ଉଦଳା ଡିଆଇ ଅଫିସ୍ ଛକ ନିକଟରେ ଖୋଲିଲା ଏମ୍ଆଇ ମୋବାଇଲର ନୂତନ ଷ୍ଟୋର। ଏହି ଷ୍ଟୋରକୁ ଉଦଳା ଥାନା ଅଧିକାରୀ ମୁକ୍ତି କୁମାର କୁଲୁ ଫିତା କାଟି ଉଦ୍ଘାଟନ କରିଥିଲେ। ଉଦଳା ଅଞ୍ଚଳର ଏମ୍ଆଇ ଷ୍ଟୋର ନଥିବାରୁ ଲୋକମାନେ ବାରିପଦା ଏବଂ ବାଲେଶ୍ୱର ଉପରେ ପୂର୍ବରୁ ନିର୍ଭର କରି ଆସୁଥିଲେ। ତେବେ ଏହି ଷ୍ଟୋର ଉଦଳାରେ ଖୋଲାଯାଇଥିବାରୁ ଏମ୍ଆଇ କମ୍ପାନୀର ସମସ୍ତ ପ୍ରକାର ମୋବାଇଲ ସାଙ୍ଗକୁ ଏମ୍ଆଇ କମ୍ପାନୀର ସମସ୍ତ ପ୍ରକାର ଜିନିଷ ଉପଲବ୍ଧ ହେବ ବୋଲି ଷ୍ଟୋରର ମାଲିକ ସତ୍ୟବ୍ରତ ହାତୀ ପ୍ରକାଶ କରିଛନ୍ତି। ଗ୍ରାହକଙ୍କ ଚାହିଦା ମୁତାବକ ସମସ୍ତ ପ୍ରକାର ମୋବାଇଲ ସାମଗ୍ରୀ ଏଠାରେ ମହଜୁଦ ରଖାଯିବ ବୋଲି ଦୋକାନୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମାଲିକଙ୍କ କହିବା ମୁତାବକ ଏମ୍ଆଇ କମ୍ପାନୀର ନାମୀ ଦାମୀ ବ୍ରାଣ୍ଡ ମୋବାଇଲ ଏହି ଷ୍ଟୋରରେ ଗ୍ରାହକମାନଙ୍କୁ ଯୋଗାଇ ଦେବା ସହିତ ଗ୍ରାହକମାନଙ୍କୁ ସମସ୍ତ ପ୍ରକାର ସେବା ଏହି ଷ୍ଟୋର ମାଧ୍ୟମରେ ଯୋଗାଇ ଦିଆଯିବାର ମାଲିକ ସତ୍ୟବ୍ରତ ହାତୀ ପ୍ରକାଶ କରିଛନ୍ତି। କପ୍ତିପଦା ଉପଖଣ୍ଡ ଉଦଳାରେ ଏଭଳି ଏକ ଏମ୍ଆଇ ଷ୍ଟୋର ଖୋଲିଥିବାରୁ ସ୍ଥାନୀୟ ଗ୍ରାହକଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଥିଲା ବେଳେ ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।